ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ କମ୍ପୁଛି ବରଗଡ଼। ଆଜି ଧନୁଯାତ୍ରାର ନବମ ଦିନ। ଆଜି ମଥୁରା ଆମ୍ରବନରେ ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିମଗ୍ନ ମୁନି ଋଷିଙ୍କ ଉପରେ କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମଙ୍କ ମଥୁରାକୁ ପ୍ରବେଶର ଦୃଶ୍ୟ ଅଭିନୀତ ହେବ। ଗୋପପୁରୀରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୂରଙ୍କ ବିଦାୟ ଉତ୍ସବ ଏବଂ ଗୋପୀମାନଙ୍କ ବିଳାପ ଦୃଶ୍ୟ ଅଭିନୀତ ହେବ। ଧନୁଯାତ୍ରାର ଅଷ୍ଟମ ଦିନରେ ମହାରାଜ କଂସ ଆୟୋଜନ କରିଛନ୍ତି ଛଳନା ଯାତ୍ରା। ଏହାକୁ ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ ଆମନ୍ତ୍ରଣ କରିଛନ୍ତି। କଂସଙ୍କ ଚିତାଉ ନେଇ ମନ୍ତ୍ରୀ ଅକ୍ରୂର ଗୋପପୁରକୁ ଯାଇ ଯମୁନା ନଈ ବାଲିରେ କୃଷ୍ଣଙ୍କ ପାଦ ଚିହ୍ନ ଦେଖି ବିଭୋର ଦୃଶ୍ୟ ମଞ୍ଚସ୍ଥ ହୋଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସମସ୍ତଙ୍କ ନଜର ରହିଥାଏ ମହାରାଜା କଂସଙ୍କ ଉପରେ। ହେଲେ ତାଙ୍କର ପାତ୍ର ମନ୍ତ୍ରୀମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ଆସନ୍ତୁ ଜାଣିବା କିଛି ମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆପଣ, ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ମଧୁର ଅଧିପତି ମହାରାଜା କଂସଙ୍କର ଅଟେ ମୁହିଁ ପ୍ରମୁଖ ସେନାପତି ନାମର ପ୍ରଦ୍ୟୁତ କୁମାର ମଧୁର ନଗରୀର ସୁରକ୍ଷା ଦାୟିତ୍ୱ ମୋରି ହସ୍ତରେ। ଅଶ୍ୱାରୋହୀ ଗଜାରୋହୀ ପଦାତିକ ବାହିନୀରେ ମଣ୍ଡିତ ଆମର ମଥୁର କଟକ ବଜ୍ର ଠାରୁ ବଳିଆନ ଆମର କୁବଳ ହସ୍ତି ବ୍ୟୁହ ରଚନାରେ ପାଟଙ୍କ ପାରଙ୍ଗବ ଆମର ସେନାନୀ। ଇଚ୍ଛା କଳେ ଏହି ସେନାପତି ନାସି ପାରେ ସୃଷ୍ଟି, ଇଚ୍ଛା କଳେ ଏହି ସେନାପତି ଅଖଣ୍ଡ ବ୍ରହ୍ମାଣ୍ଡକୁ ଖଣ୍ଡ ବିଖଣ୍ଡିତ କରି ଦାବି ପାରେ ରସାତଳ କରବେ। ସେନାପତି ହଂସଧ୍ୟୟ ମୁହିଁ ମଥୁରା ରାଜ୍ୟରେ ମହାରାୟଙ୍କର ଆଦେଶ କ୍ରମେ ମହାରାୟଙ୍କର ରଚନାକୃତ କାର୍ଯ୍ୟକ୍ରମକୁ ପ୍ରୟୋଗାତ୍ମକ କରି ଏହି ମଥୁରା ରାଜ୍ୟର ଚତୁର୍ପାଶ୍ୱରେ ଗଜାରୋହୀ ଅଶ୍ୱାରୋହୀ ପଦାତିକ ସୈନ୍ୟ ମୁତୟନ କରି ସ୍ଥାନେ ସ୍ଥାନେ ବ୍ୟାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହେଉ। ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ହେଉଛି ଅଶ୍ୱାରୋହୀର ସେନାପତି। ଆଦେଶ ପାଇଲା ମାତ୍ରେ ନମାନିବି ଇନ୍ଦ୍ରଚନ୍ଦ୍ର, ନମାନିବି କୁବେର ବରୁଣ, ନମାନିବି ପୁରାଣ ପୁସ୍ତକ, ଛୁଟିଯିବି ସେଇ ଗୋପପୁରେ ଅବିଳମ୍ବେ ଏବଂ ଏଇ ତୀକ୍ଷ୍ଣ ଖଡ୍ଗରେ ଶିରଚ୍ଛେଦ କରିବି ସେଇ କୃଷ୍ଣ ବଳରାମର। ଗୁପ୍ତଚର ବିଭାଗର ମୁଖ୍ୟ ମୁହିଁ, ନାମ ମୋର ଅଟେ ଧୂମ୍ର କେତୁ। ମହାରାଜାଙ୍କର ଆଦେଶ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଛୁଟି ଯାଇ ସେହି ଗୋପନଗ୍ରେ ନିଶେଷ କରିବି ମୁହିଁ କୃଷ୍ଣ ବଳରାମେ। ଅଟେ ମୁଁ ସେନାପତି ଚନ୍ଦ୍ରକେତୁ ହେ ମଥୁରା ରାଜ୍ୟରେ, ଯାହାର ସୌର୍ଯ୍ୟ ବୀର୍ଯ୍ୟ ପରାକ୍ରମ ଜାଣେ ବିଶ୍ୱ କମ୍ପେ ପୃଥ୍ୱୀ କମ୍ପେ ସ୍ୱର୍ଗପୁର, ତା ସମ୍ମୁଖେ ସେଇ ସାମାନ୍ୟ କୃଷ୍ଣ ବଳରାମ। ବ୍ୟାଧି ବି ଆମର ପ୍ରବଳ ପ୍ରତାପୀ କଂସ ମାର୍ଗ ମଲ୍ଲ ମଧ୍ୟରେ ଶ୍ରେଷ୍ଠ ମଲ୍ଲ ନାମ ମୋର ଚାଣୁର। ଏଇ ଚାଣୁର ବଜିଥିବା ପର୍ଯ୍ୟନ୍ତ ଭୟ ନାହିଁ ମଥୁରା କଟକେ। ତେବେ ଏଇ କଳାକାର ମାନଙ୍କର ନିଖୁଣ ଦୃଶ୍ୟ ଦେଖି କଳାକାର ମାନେ ମଧ୍ୟ ହୋଇଥାନ୍ତି ଖୁସି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।